ସାର୍, ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ପୁଣି ଆଉଥରେ ବ୍ୟାରିକେଟିଂ ସବୁ କରାଯାଉଛି ଏବଂ ଖୋର୍ଦ୍ଧା ସବ୍ ଡିଭିଜନରେ କ'ଣ ସାର୍ ପଦକ୍ଷେପ କ'ଣ ନିଆଯାଉଛି ବର୍ତ୍ତମାନ? ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ, ଏପ୍ରିଲ, ମେ ଫାର୍ଷ୍ଟ ଯାକେ ଆମେ ବ୍ୟାରିକେଡ଼ ରଖିଥିଲୁ, ଲୋକମାନେ ସିରିୟସ୍ ଥିଲେ ଏବଂ ତାଙ୍କର ମୁଭମେଣ୍ଟକୁ କଣ୍ଟ୍ରୋଲ କରି ରଖିଥିଲେ। ବ୍ୟାରିକେଡ଼ ଉଠିଗଲା ପରେ ଏବଂ ଅନଲକ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କଲା, ଲୋକମାନେ ବର୍ତ୍ତମାନ ଆଉ ସେ ଯେଉଁ ନିୟମ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଆମେ ଦେଖୁଛୁ, ବର୍ତ୍ତମାନ ବହୁତ କ୍ରିଟିକାଲ ସମୟ ଦେଇ ଆମେ ଗତି କରୁଛେ। ଲୋକମାନଙ୍କୁ ନିୟମ ପାଳନ କରିବା ପାଇଁ, ସେମାନଙ୍କ ମନରେ ଯେଉଁ ମାନେ ଭାବନା ଉଦ୍ରେକ କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ବ୍ୟାରିକେଡ଼ିଂ କରୁଛୁ, ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯିବ, ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସହଯୋଗ କରନ୍ତୁ ଏ କାମରେ, ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତା ବାଦ ଯଦି ସାର୍ ଲୋକମାନେ ଆସନ୍ତି, ସେମାନେ କ'ଣ ଫାଇନ୍ ବ୍ୟବସ୍ଥା ସବୁ କ'ଣ? ସେଥିରେ ଯିଏ ମାସ୍କ ପିନ୍ଧିନଥିବ ତାଙ୍କ ଉପରେ ଫାଇନ୍ ହେବ। ଯଦି କିଏ ଦୋକାନ ଖୋଲିଥିବ ଆମର ଯେଉଁ ଧାର୍ଯ୍ୟ ସମୟ ପରେ, ତା ଉପରେ ଫାଇନ୍ ହେବ। ଆଉ ଯଦି କିଏ କଂଗ୍ରିଗେଟ୍ କରିଛନ୍ତି ବାହାରେ, ତାଙ୍କ ଉପରେ ଫାଇନ୍ ହେବ। ଆମର ଯାହା ନିୟମ ଅଛି, ସେଇ ପ୍ରକାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।